ମକର ମେଳା ଯିବା ପାଇଁ ମୁଁ ଆଉ ମୋ ଭାଣିଜୀ ରେଡ଼ି ଗଲୁ ମେଳା ସାମ୍ନାରେ ଛିଡ଼ା ହେଇକି। ଆଉ ମୋ ପୁଅକୁ ବି ରେଡ଼ି କରିଦେଲି ମୁଁ। ତାପରେ ଆମେ ଅଟୋରେ ବସିକି ଯାଉଛୁ ମକର ମେଳା ଯେଉଁ ଆମ ବରାଟିପରାରେ ଲାଗିଛି। ଘଟଗାଁରୁ 8-10 କିଲୋମିଟର ହେବ। ଆମେ ଏ ଗାଁର ଜଙ୍ଗଲ ରାସ୍ତାରେ ଯାଉଛୁ। ଆଉ କିଛି ଦୂର ଗଲା ପରେ ଆମକୁ ମେନ୍ ରୋଡ଼ ମିଳିଯିବ। ଆଉ ଆମେ ମେନ୍ ରୋଡ଼ରେ ପହଞ୍ଚିଗଲୁ। ଆମେ ଯେଉଁ ମେଳା ହେଉଛି ଆମ ମକର ମେଳା ସେଇଠି ଆମେ ପହଞ୍ଚି ଯାଇଛୁ। ମକର ମେଳା ହଉ କିମ୍ବା ବାଲିଯାତ୍ରା କିମ୍ବା ଜାଗର କେଉଁ ବି ମେଳା ହଉ ନା କାହିଁକି, ଏଇ ଯେଉଁ ଭେରାଇଟିର ମିଷ୍ଟାନ୍ନ ସବୁଠୁ ନିଆରା ଆଉ ଦେଖିବାକୁ ବହୁତ ସୁନ୍ଦର। ଆଉ ଯିଏ ବି ମେଳା ବୁଲିବା ପାଇଁ ଯାଇଥିବେ ତାଙ୍କୁ ପଚାରନ୍ତି ମିଠେଇ କ'ଣ ଆଣିଛ, ୟାକୁ ହିଁ କହନ୍ତି ମିଠେଇ। ଏମିତି ତ ଦେଖିବା ପାଇଁ ଗଲେ ଖାଇବା ପାଇଁ ବହୁତ ଦୋକାନ ଅଛି। ଦୋସା, ଚାଟ୍, ଚାଉମିନ୍ ଦୋକାନ ବି ଅଛି। ଆଉ ଟାଟୁ ପାଇଁ ମଧ୍ୟ ଦୋକାନ ଲାଗିଛି। ଆଉ ବହୁତ ସୁନ୍ଦର ସୁନ୍ଦର ଖେଳଣା ଦୋକାନ ବି ଲାଗିଛି। ବରାଟିପୁରରେ ଯେଉଁ ମେଳା ଲାଗେ ନା, ବହୁତ ବଡ଼ ମେଳା ଲାଗେ। ଆଉ ମୁଁ ଫାର୍ଷ୍ଟ ଟାଇମ୍ କି ଆସିଛି। ଆଉ ମୁଁ ପ୍ରଥମ ଥର ପାଇଁ ମୌତ କା କୁଆଁ ଦେଖିବି, ତ ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛି। ଦେଖନ୍ତୁ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଛି। ବହୁତ ଡର ଲାଗୁଛି। ୟାଙ୍କର କନଫିଡେନ୍ସକୁ ମାନିବା ପାଇଁ ପଡ଼ିବ। ଆଉ ଡର ବି ଲାଗୁନି ଜମା, କିନ୍ତୁ ମନରେ ନିଶ୍ଚୟ ଟିକେ ଡର ଥିବ। ମୋତେ ତ ବହୁତ ଡର ହିଁ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ମୌତ କା କୁଆଁ। ୟା ପରେ 2-3 ଜଣ ଆସିବେ ବୋଧେ। ତଳେ ଗୋଟେ କାର୍ ବି ଛିଡ଼ା ହେଇଛି। ମୋତେ ଯାହା ଲାଗୁଛି କାର୍ ବି ଆସିବ ଉପରକୁ। ଦେଖିବା କ'ଣ ହେଉଛି। ବହୁତ ଦେଖିବା ପାଇଁ ତ ଭଲ ଲାଗୁଛି। ମୋ ପୁଅ ବି ପ୍ରଥମ ଥର ପାଇଁ ଦେଖିବ ମୌତ କା କୁଆଁ। ସେ ଏତେ ଛୋଟ ବୟସରୁ ଦେଖିବ। ଉପରର ଭିୟୁଟା କିଛି ଅଲଗା ପ୍ରକାର ଥିଲା। ଆଉ ବହୁତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ଗାଡ଼ି ପାର୍କିଂ ଏରିଆଟା ଦେଖାଯାଉଥିଲା ପୁରା। ତାପରେ ବାଇକ୍ରେ ଜଣ କରି ଆଉ ଆସିଲେ 3 ଜଣ ଏକା ସହିତ ଏକଦମ ହାତ ଧରା ଧରେଇକି। ଡର ବି ଲାଗୁନି ଜମା। ମୋତେ ତ ବହୁତ ହି ଡର ଲାଗୁଛି। ତାପରେ କାର୍ ବି ପଳେଇ ଆସିଲା ତଳୁ ଏକଦମ ଉଠିକି। ମୌତ କା କୁଆଁ ଦେଖି ସାରିଲା ପରେ ଆମେ ପଳେଇଲୁ ମନ୍ଦିର ପଟେ। ଆଉ ସେଠି ସବୁ ଫଳ ଦୋକାନ, ଭୋଗ ଦୋକାନ ଲାଗିଥିଲା। କିଛି ସମୟ ପରେ ପୁଅକୁ ମୋର ଭୋକ ଲାଗିଲା ଆଉ ମୁଁ ଖୁଆଇଦେଲି। ଆଉ ବହୁତ ଜୋରସେ କାନ୍ଦୁ ବି ଥିଲା ସେ। ମେଳା ବୁଲୁ ବୁଲୁ ମୁଁ ଛୋଟ ଛୁଆମାନଙ୍କର ଦୋଳି ପାଖରେ ପହଞ୍ଚି ଯାଇଛି। ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ମୋତେ। ଥ୍ୟାଙ୍କ ୟୁ ଫର୍ ୱାଚିଂ।